ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ମୋ ଗାଁ। ତ ଆଜିର ଏଇ ଚ୍ୟାନେଲରେ ଆଜି ମୁଁ ଆପଣଙ୍କୁ ଦେଖେଇବି, ମାନେ ଘରେ ଆମେ କେମିତି ଭାବରେ ନିଜର ଫେସିଆଲ୍ କରିପାରିବା। If ଆମେ ଯଦି ଗୋଟେ କୌଣସି ଅକେଜନ୍କୁ ଯାଉଛେ କି ଯେକୌଣସି ଗୋଟେ ପାର୍ଟି ଆମର ହେଉଛି, ତ ପାର୍ଟିକୁ ଗଲା ପୂର୍ବରୁ ଆମେ ପାର୍ଲର ନ ଯାଇକି ଘରେ ବି ନିଜେ କେମିତି ଫେସିଆଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିପାରିବା, ତା ବି ପୁରା ଭଲ ଭାବରେ, ପୁରା ପାର୍ଲର ଷ୍ଟାଇଲରେ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ସେ ଭିଡ଼ିଓ। ଫାର୍ଷ୍ଟ କଥା ଏଇଆ ଯେ ଆପଣ ଯଦି କାନରେ କି ବେକରେ କିଛି ବି ଅର୍ଣ୍ଣାମେଣ୍ଟ ପିନ୍ଧିଥିବେ ନା, ତାହେଲେ ସେଗୁଡ଼ାକ କାଢ଼ିଦେବେ। ତ ଆମର ନିହାତି ଭାବରେ ଦରକାର ଗୋଟେ ବ୍ୟାଣ୍ଡ, ତ ଯାହାଫଳରେ କି ଆମକୁ ଫେସିଆଲ୍ କଲାବେଳେ କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ନ ହେବ, ଯେମିତି ଆମ ଚୁଟି ଫୁଟି ଆସିକି ନ ବାଜିବ, ଯାହାଫଳରେ ଆମକୁ ଡିଷ୍ଟର୍ବାନ୍ସ ହେବ। ତ ସେଥିପାଇଁ ବ୍ୟାଣ୍ଡ ଗୋଟେ ଦରକାର। ଆଉ ତା ସହିତ ଆମର ରହିଲା ଅର୍ଣ୍ଣାମେଣ୍ଟସ୍, ଯାହା ବି ଆମେ ପିନ୍ଧିଥିବା ସେଗୁଡ଼ାକ ଆମେ ଖୋଲିଦେବା, ବେକରେ ହେଉ କାନରେ ହେଉ, ଯାହାଫଳରେ ଆମେ ଫେସିଆଲ୍ ଆଉ ଭଲ ଭାବରେ। ଫେସିଆଲ୍ ଆକ୍ଚୁଆଲି ଆମ ଫେସ୍ ପାଇଁ କାହିଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ? ଫେସିଆଲ୍ କଲେ ତା ନୁହେଁ ଯେ ଆମେ ପୁରା ଗୋରା ହେଇଯିବା କି କଲର୍ ପୁରା ଚେଞ୍ଜ ହେଇଯିବ ନା, କିନ୍ତୁ ଫେସିଆଲ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଫେସ୍ ଅଛି, ଫେସ୍କୁ ନା ଆମେ ଡେଲି ବେସିସ୍ରେ ବହୁତ ଗୁଡ଼ାଏ କାମ କରୁଛେ, ବହୁତ ଗୁଡ଼ାଏ ଡଷ୍ଟ ପଲ୍ୟୁସନ୍, ଯାହାଫଳରେ ଆମ ଫେସ୍ ଉପରେ କ'ଣ ହେଉଛି ନା କିଛି ବ୍ୟାଡ଼୍ ଇଫେକ୍ଟ ପକାଉଛି। ଆଉ ସେଥିପାଇଁ ଆମେ କ'ଣ କରିବା, ଫେସିଆଲ୍ କରିବା ଦ୍ୱାରା ନା ଆମ ଫେସ୍କୁ ଟିକେ ରିଲାକ୍ସେସନ୍ ମିଳିଥାଏ, ଆଉ ଆମ ଫେସ୍ରେ ଯେଉଁ ମାନେ ଡେଡ଼୍ ସେଲ୍ ଗୁଡ଼ାକ ଥାଆନ୍ତି ସେଗୁଡ଼ାକ ପୁରା କ୍ଲିନ୍ ହେଇଯାଆନ୍ତି, ଯାହାଫଳରେ ଆମ ଫେସ୍ଟା ପୁରା ମାନେ ଭଲ ଲାଗେ ଆଉ ସ୍ମୁଥ୍ ଲାଗେ, ହେଲା କି, ଯାହାଫଳରେ କି ତା ଭିତରର ଯେଉଁ ଗ୍ଲୋଟା ଅଟୋମେଟିକାଲି ବାହାରକୁ ପଳେଇ ଆସେ। ସେଥିପାଇଁ ଆମେ ଫେସିଆଲ୍ କରୁ। ତ ହଁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫେସିଆଲ୍ କରିବା ପୂର୍ବରୁ ମୁଁ ମୋ ଫେସ୍କୁ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। କ୍ଲିନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ଆଜି ନେଇଛି ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଫେସିଆଲ୍। ଦେଖନ୍ତୁ, ସ୍କିନ୍ ହ୍ୱାଇଟନିଂ। ତ ଏଇ ଯେଉଁ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଫେସିଆଲ୍ ଅଛି, ଏଇ ହ୍ୱାଇଟ୍ ଗ୍ଲୋ ଫେସିଆଲ୍ ଆକ୍ଚୁଆଲି ଲୋଟସ୍ର ଯେଉଁ କମ୍ପାନୀ ରହିଲା, ଏହାର ଫେସିଆଲ୍ ପ୍ରଡ଼କ୍ଟ ବହୁତ ଭଲ। ଆଉ ସେଥିପାଇଁ ମୁଁ ଏଇଟାକୁ ନେଇଛି ଫେସିଆଲ୍ କରିବା ପାଇଁ। ତ ଆପଣ ଯଦି ଚାହିଁବେ, ଗୋଲ୍ଡ ଆଉ ଲୋଟସ୍ର ଆପଣ ଯେକୌଣସି ବ୍ରାଣ୍ଡ ଆପଣ ୟୁଜ୍ କରୁଥିବେ, ନ୍ୟାଚୁରାଲ୍ ହେଉ କି ଯାହା ବି ପ୍ରଡ଼କ୍ଟ, ଏଇଟା ହର୍ବାଲ୍ ଅଛି। ତ ମୁଁ ସେଥିପାଇଁ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ନେଇଛି। ତ ମୁଁ ଏଇ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଫେସିଆଲ୍ କରିବି ଆଜି। ତ ଆପଣ ଯଦି ଗୋଲ୍ଡ ହେଉ କି ଡାଇମଣ୍ଡ ହେଉ ଲୋଟସ୍ର କରିବାକୁ ଚାହୁଁଥିବେ, ଆପଣ କରିପାରିବେ ଆପଣଙ୍କ ଫେସ୍ ୱାଇଜ୍। ତ ମୁଁ ସେଥିପାଇଁ କିନ୍ତୁ ମୁଁ ନେଇଛି ଏଇଟା। ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ଫାର୍ଷ୍ଟ ୟୁଜ୍ କରିବା ଲୋଟସ୍ର ହ୍ୱାଇଟ୍ ଗ୍ଲୋର କ୍ଲିନଜିଂ ମିଲ୍କ ଯେଉଁଟା ରହିଲା। ତ ଏଇଟାକୁ ମୁଁ ଏବେ ୟୁଜ୍ କରିବି। ଏଇଟା ଅଛି skin whitening and brightening cleansing milk। ତ ଏଇଟା ଆମେ ଫାର୍ଷ୍ଟ ୟୁଜ୍ କରିବା। ମୁଁ ଏଇ କ୍ଲିନଜିଂ ମିଲ୍କକୁ ପୁରା ମୋ ଫେସ୍ ଏରିଆ ଆଉ ମୋର ନେକ୍ ଏରିଆରେ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଆଉ ସ୍ପ୍ରେଡ଼୍ କରିକି ତାକୁ ଭଲ ଭାବରେ ହାଲକା ହାଲକାରେ ଆଉ ସ୍ମୁଥଲି ଧୀରେ ଧୀରେ ମୁଁ ଜେଣ୍ଟଲି ଭାବରେ କ'ଣ କରିବି ନା ତାକୁ ମସାଜ ଦେବି। ଆଉ ଏଇଭଳି ଭାବରେ 2 to 3 minutes ମୋତେ ମସାଜ ଦେବାର ଅଛି। ଧୀରେ ଧୀରେ ଏଇ କ୍ଲିନଜର୍ଟା ଆମର ପୁରା ସ୍ପ୍ରେଡ଼୍ ହେଇଯାଉଛି ମୋ ଫେସ୍ ସାଙ୍ଗରେ। ତ ପୁରା ମୋ ଫେସ୍ ସାଙ୍ଗରେ ମିକ୍ସ ହେଇଯାଉଛି, ପୁରା ମିଶି ଯାଉଛି ଦେଖନ୍ତୁ। ଆଉ ଫେସ୍ ଆଉ ନେକ୍ରେ ଟୋଟାଲି ଏହାର କ୍ରିମିନେସ୍ ଆଉ ଜଣା ବି ପଡ଼ିବନି। ଇଏ ପୁରା ଅଏଲି ଟାଇପ୍ର ଦେଖାଯାଉଛି, ଦେଖୁଥାନ୍ତୁ। କ୍ଲିନଜିଂ କ୍ରିମ୍କୁ ସର୍କୁଲାର ମୁଭମେଣ୍ଟସରେ 2 to 3 minutes ମୋ ଫେସ୍ ଆଉ ମୋ ନେକ୍ରେ ମସାଜ କରିସାରିଲି। କରିସାରିଲା ପରେ ମୁଁ ଏବେ ଯାଉଛି ଫେସ୍ଟାକୁ ୱାଶ୍ କରିଦେବି। ଏବେ ୱାଶ୍ କରିସାରିଲା ପରେ ଏବେ ନା ଆମେ ଏଇ ଲୋଟସ୍ ହ୍ୱାଇଟ୍ ଗ୍ଲୋର ୟୁଜ୍ କରିବା ସ୍କ୍ରବ୍। ତ। ତ ଆମର ପାର୍ଟ ଟୁରେ ରହିଲା ସ୍କ୍ରବ୍। ତ ମୁଁ ଏବେ ପ୍ୟାକେଟ୍ଟାକୁ କାଟିକି ଏଇଟା ତ ଅଲ୍ ସ୍କିନ୍ ପାଇଁ ହେଲା। ସମସ୍ତେ ଆପଣ ଏଇ ଲୋଟସ୍ର ହ୍ୱାଇଟ୍ ଗ୍ଲୋ ୟୁଜ୍ କରିପାରିବେ। ସମସ୍ତଙ୍କ ସ୍କିନ୍ ପାଇଁ ବି ଏଇଟା ୟୁଜେବୁଲ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ଅଲ୍ ସ୍କିନ୍ ଟାଇପ୍। ସ୍କ୍ରବ୍କୁ ମୁଁ ମୋ ହାତକୁ କାଢ଼ିଦେଲି। ମୁଁ ଅଳ୍ପ କିଛି ଆଗ ସ୍କ୍ରବ୍ ନେଇଛି। ସେ ସ୍କ୍ରବ୍କୁ ମୁଁ ଫେସ୍ର ଚାରିଆଡ଼େ ସ୍ପ୍ରେଡ଼୍ କରିଛି। ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ଯେତିକି ଆବଶ୍ୟକ ସେତିକି ହିଁ ନେବେ। ଦେଖନ୍ତୁ, ଅଧିକ ମାତ୍ରାରେ ନେବେନି। ସ୍କ୍ରବ୍ଟା କ'ଣ କି ଜେଣ୍ଟଲି ହାଲକା ଭାବରେ ବି ଆପଣ ସ୍କ୍ରବ୍ଟାକୁ ମସାଜ କରିବେ। ସ୍କ୍ରବ୍ ଦେଲେ ଆମର କ'ଣ ହୁଏ? ସ୍କ୍ରବ୍କୁ ନେକ୍ ଆଉ ଫେସ୍ ଏରିଆ ଗୁଡ଼ାକରେ ମସାଜ କଲେ ତା ଦେହରେ ଯେଉଁ ଛୋଟ ଛୋଟ ବବଲ୍ସ ଟାଇପ୍ର ଥାଏ ନା, ସେଗୁଡ଼ାକ କ'ଣ ହୁଏ ନା, ଆମର ଯେଉଁ ଡେଡ଼୍ ସେଲ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ କାଢ଼ିବାରେ ଆମକୁ ହେଲ୍ପ କରେ ଆଉ ଆମ ଫେସ୍ଟାକୁ ମଧ୍ୟ କ୍ଲିନ୍ କରେ। ସ୍କ୍ରବିଂ ଫେସିଆଲରେ ନିହାତି ଜରୁରୀ। ସ୍କ୍ରବିଂ ହେଲେ ହିଁ ଆମ ଫେସ୍ ପୁରା ବଢ଼ିଆ କ୍ଲିନ୍ ହେବ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ବି ସେଇ ପ୍ରୋସେସ୍ରେ କରିବେ। ଆଉ ସ୍କ୍ରବିଂ କରିଲା ବେଳେ ଦେଖନ୍ତୁ, ପ୍ରୋସେସ୍ ତ ଦେଖୁଛନ୍ତି। ସ୍କ୍ରବିଂ କଲାବେଳେ ମୁଁ ଏଇଟା ଭିଡ଼ିଓ ସ୍ପିଡ଼ଲି ଦେଖାଇ ଦେଇଛି, କିନ୍ତୁ ଏତେ ମାନେ ଶୀଘ୍ର ଶୀଘ୍ର ଏତେ ଜୋରରେ ପ୍ରେସର୍ ଦେଇକି କରିବେନି, ବହୁତ ହାଲକାରେ କରିବେ। ନହେଲେ କ'ଣ ହେବ ନା, ସ୍କ୍ରବିଂ କଲାବେଳେ ଯଦି ଆପଣ ପ୍ରେସର୍ ଅଧିକ ଦେଇଦେବେ, ତାହେଲେ ସେଗୁଡ଼ାକ ର୍ୟାସେସ୍ ହେଇଯିବ ବା ଆମ ଫେସ୍ କ'ଣ ହେଇଯିବ ନା, ଛିଡ଼ିଲା ଭଳିଆ ହେଇଯିବ। ତ ସେଥିପାଇଁ ବହୁତ ଜେଣ୍ଟଲି ଆଉ ସ୍ମୁଥଲି ମଧ୍ୟ ଏ ଷ୍ଟେପ୍କୁ ଫଲୋ କରିବେ। ଯଦି ଆପଣ ଦେଖିବେ ଯେ ସ୍କ୍ରବ୍ କଲାବେଳେ ଆପଣଙ୍କର ଫେସ୍ ଟିକେ କ୍ରିମ୍ଟା ଟିକେ ଶୁଖିଲା ଭଳିଆ ହେଇଯାଉଛି, ତ ଡ୍ରାଏ ହେଇଯାଉଛି, ତାହେଲେ ଆପଣ ସେ ଜାଗାରେ ହାଲକା ଅଳ୍ପ ଟିକେ ହାତରେ ପାଣି ନେବେ। ପାଣି ନେଇକି ମଧ୍ୟ ତାକୁ ଭଲ ଭାବରେ ସ୍କ୍ରବିଂ କରିବାକୁ ଟ୍ରାଏ କରିବେ। ତାପରେ ଭଲ ଭାବରେ ସ୍କ୍ରବ୍ କରିସାରିଲା ପରେ ତାପରେ ମୁଁ ଏବେ ଫେସ୍କୁ ଏବେ ଯିବି ୱାଶ୍ କରିଦେବି। ଦେଖନ୍ତୁ, ସ୍କ୍ରବ୍ ୟୁଜ୍ କରିସାରିଲା ପରେ ତେବେ ଏବେ ଆମେ କ'ଣ ୟୁଜ୍ କରିବା? ଏବେ ଆମେ ୟୁଜ୍ କରିବା ଲୋଟସ୍ର ମସାଜ କ୍ରିମ୍, ଯେଉଁଟାକି ଆମକୁ ପାଖାପାଖି 12 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ପାଖାପାଖି ମସାଜ ଆମ ଫେସ୍କୁ ଦେବାର ଅଛି, ଯାହାଫଳରେ ଆମ ଫେସ୍ ପୁରା ରିଲାକ୍ସ ଫିଲ୍ କରିବ। ଆମେ ପୁରା ହାଲକା ହାଲକାରେ ମସାଜ ଦେବାର ଅଛି, ପୁରା ମାନେ ସ୍ମୁଥଲି। ଯେମିତିକି ଶୀଘ୍ର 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 ମସାଜ ଆପଣ ଦେବେନି। ମୋ ଭିଡ଼ିଓରେ ହୁଏତ ସେଇ ମସାଜ ଯେଉଁ ଇଏଟା ଭିଡ଼ିଓଟା ଆପଣଙ୍କୁ ସ୍ପିଡ଼ଲି ଦେଖିଥାଇପାରେ, କିନ୍ତୁ ଏଗୁଡ଼ାକ ନା ଆମେ ପୁରା ଜେଣ୍ଟଲି କରିବା, ଯେମିତିକି ଆମ ଫେସ୍କୁ ପୁରା ରିଲାକ୍ସେସନ୍ ମିଳିବ। ତ ସେଥିପାଇଁ ଆମେ ମସାଜ ଦେବା, ଯାହାକି ଆମ ଫେସ୍କୁ ରିଲାକ୍ସ ଦେବା ପାଇଁ, ଯେଉଁଟାକି ଆମେ କରିବା 12 ଟୁ 15 ମିନିଟ୍ସ। ତାହେଲେ ଆସନ୍ତୁ ଦେଖିବା ସେ ଭିଡ଼ିଓ। ଯେଉଁ ଯେଉଁ ଏରିଆରେ ମୁଁ ସ୍କ୍ରବ୍ କରିଥିଲି, ଯେମିତିକି ମୋ ଫେସ୍ ଆଉ ମୋ ନେକ୍, ସେଇ ନେକ୍ ଆଉ ଫେସ୍ ଏରିଆରେ ମୁଁ ଭଲ ଭାବରେ ଏଇ ମସାଜ କ୍ରିମ୍କୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଆଉ ସେ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ତାପରେ ମୁଁ ତାକୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ପ୍ରକାର ମସାଜ ଦେବାକୁ ଆଉ ଫେସ୍କୁ ପୁରା ରିଲାକ୍ସ କରିବାକୁ ଟ୍ରାଏ କରିବି। ଆପଣ ଭଲ ଭାବରେ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖନ୍ତୁ, ମୁଁ ଏଇଠି କେମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବିଭିନ୍ନ ପ୍ରକାରର ତାକୁ ମସାଜ ଦେଇକି ଫେସ୍କୁ ରିଲାକ୍ସ କରିବାକୁ ଟ୍ରାଏ କରୁଛି। ଆପଣ ମଧ୍ୟ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରିବେ ଆଉ ଫେସ୍କୁ ରିଲାକ୍ସ ଦେବାକୁ ଟ୍ରାଏ କରିବେ। ତ ଏଇପରି ଭାବରେ ଆମେ ମସାଜ ଯେତେବେଳେ ୟୁଜ୍ କରୁଛେ, ଯଦି ଆମ ମସାଜ କ୍ରିମ୍ଟା ଧୀରେ ଧୀରେ ଦେଖୁଛେ ଶୁଖା ହେଇଯାଉଛି, ତାହେଲେ ଆପଣ ଏଥିରେ ମଧ୍ୟ ବି ହାଲକା ଟିକେ ପାଣି ନେଇକି ତାପରେ ଭଲ ଭାବରେ ମସାଜ କରିବେ, କାହିଁକିନା ଆମକୁ 12 ଟୁ 15 ମିନିଟ୍ସ ପର୍ଯ୍ୟନ୍ତ ଆମ ଫେସ୍କୁ ମସାଜ ଦେବାର ଅଛି ଆଉ ରିଲାକ୍ସ ଫିଲ୍ କରାଇବାର ଅଛି। ମୁଁ ଯେଉଁ ଟାଇପ୍ର ଏଇଠି ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମସାଜ ଦେଉଛି, ଆପଣ ମଧ୍ୟ ସେଇଭଳି ଭାବରେ କରିବାକୁ ଟ୍ରାଏ କରିବେ। ସବୁବେଳେ ମନେ ରଖନ୍ତୁ, ଆମେ ଯେତେବେଳେ ବି ମସାଜ ଦେଉଛେ, ଫେସ୍ର ସବୁବେଳେ ଅପୋଜିଟ୍ ଡିରେକ୍ସନରେ, ମାନେ ଆମର ଫେସ୍ର ଯେଉଁ ଫାଇନ୍ ଲାଇନ୍ସ ଥାଏ ବା ଆମର ଜ ଲାଇନ୍ ଥାଏ, ତା'ର ସବୁ ଅପୋଜିଟ୍ ଡିରେକ୍ସନରେ ଆମକୁ ମସାଜ ଦେବାକୁ ପଡ଼େ। କାରଣ ଆମେ ଏଇ ଅପୋଜିଟ୍ ଡିରେକ୍ସନରେ ଦେଲେ ଆମର ଯେଉଁ ମାନେ ଆମର ଯେଉଁ ଫାଇନ୍ ଲାଇନ୍ସ ଗୁଡ଼ାକ ରହିଲା ବା ରିଙ୍କଲ୍ସ ରହିଲା, ସେଗୁଡ଼ାକ ରିଡ୍ୟୁସ୍ ହେବ ଆଉ ସେଗୁଡ଼ାକ ଶୀଘ୍ର, ମାନେ ଯେଉଁ ଆମର ଏଜ୍ ହେବା ପୂର୍ବରୁ ସେ ଫାଇନ୍ ଲାଇନ୍ସ ବା ରିଙ୍କଲ୍ସ ଆମ ଫେସ୍ରେ ଦେଖାଯିବନି। ଏବେ ପାଖାପାଖି ଆମର 12 ଟୁ 15 ମିନିଟ୍ସ ହେଇଗଲାଣି ମସାଜ କରିବାର। ତ ଏବେ ମୁଁ ଯାଉଛି ମୋ ଫେସ୍କୁ ଭଲ ଭାବରେ ୱାଶ୍ କରିନେବି। ଲାଷ୍ଟ ଷ୍ଟେପ୍ ହେଉଛି ଆମର ମାସ୍କ। ତ ଏବେ ଆମେ ମାସ୍କ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏବେ ମୋ ଫେସ୍ରେ ମୁଁ ଯେଉଁ ଯେଉଁ ଏରିଆରେ ପୁରା ଫେସିଆଲ୍ କରିଛି, ପୁରା ନେକ୍ ଏରିଆ ଆଉ ଫେସ୍ ଏରିଆ, ପୁରା ଚାରିଆଡ଼େ ମାସ୍କ ଲଗାଇ ଦେଇଛି। ଏବେ ଆମେ ପୁରା 15 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପୁରା ତାକୁ ଡ୍ରାଏ ବି ହେବାକୁ ଦେବାନି, ପୁରା ଯେମିତି ପୁରା ଡ୍ରାଏ ହେଲା ଭଳିଆ କିନ୍ତୁ ତାକୁ ଛାଡ଼ିଦେବା। ଏବେ ରିଲାକ୍ସ କରିବା। ତ 15 ମିନିଟ୍ସ ପରେ ତାପରେ ତାକୁ ୱାଶ୍ କରିବା। ଏବେ ପୁରା 15 ମିନିଟ୍ ହେଇଗଲାଣି, ତ ସେଥିପାଇଁ ମୁଁ ଏଇ ଯେଉଁ ମାସ୍କଟାକୁ ଟିକେ ହାଲକା ପାଣି ନେଇକି ଅଳ୍ପ ଟିକେ ସମୟ, ଗୋଟେ ମିନିଟ୍ ପାଖାପାଖି ତାକୁ ମସାଜ ଦେଇଦେବି। ମସାଜ ଦେଇ ସାରିଲା ପରେ ଆମେ ଫେସ୍କୁ ଭଲ ଭାବରେ ୱାଶ୍ କରିଦେବା। ମୋ ମାସ୍କଟାକୁ ପୁରା ଏବେ ଆମେ ୱାଶ୍ କରିନେବା। ତ ଫେସ୍କୁ ଭଲ ଭାବରେ ୱାଶ୍ କରିସାରିଲା ପରେ ଦେଖିବା ଆମର ରେଜଲ୍ଟ କ'ଣ ଆସିଛି। ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍କୁ ପୁରା ଧୋଇଦେଲି। ଧୋଇକି ପୁରା ଭଲ ଭାବରେ ସଫା କରିଦେଇଛି। ଏବେ ଦେଖନ୍ତୁ, ସ୍କିନ୍ଟା ନା ପୁରା ଫ୍ଲପି ଫ୍ଲପି ଗ୍ଲୋଇ ଦେଖାଯାଉଛି। ତ କିନ୍ତୁ ୟାର ଆହୁରି ଇନଷ୍ଟାଣ୍ଟ ଗ୍ଲୋ ଆସିବ 2 ଦିନ ପରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଯେ ଆମେ ଯେତେବେଳେ ଫେସିଆଲ୍ କରୁଛେ, 2 ଦିନ ପର୍ଯ୍ୟନ୍ତ ଟୋଟାଲି ବି ଆପଣ ଖରାକୁ ବାହାରିବେନି। କାରଣ ଯଦି ଆମର ଫେସିଆଲ୍ ପରେ ଖରାରେ ଆପଣଙ୍କ ସ୍କିନ୍ ବାଜିଲା ନା, ତାହେଲେ ସ୍କିନ୍ ଟ୍ୟାନିଂ, ମାନେ ସ୍କିନ୍ କଳା ପଡ଼ିଯିବ। ତ ସେଥିପାଇଁ ଆପଣ ଜମାରୁ 2 ଦିନ ପର୍ଯ୍ୟନ୍ତ ଖରାକୁ ବାହାରିବେନି। ଯଦି ବି ବାହାରକୁ ଯାଉଛନ୍ତି, ତାହେଲେ ମାସ୍କ ୟୁଜ୍ କରିବେ, ନହେଲେ ଆପଣ ଷ୍ଟଲ୍ର ୟୁଜ୍ କରିବେ। ତ ଏଇଭଳି ଭାବରେ ଆଜିର ଫେସିଆଲ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଗୋଟେ ନ୍ୟୁ ଭିଡ଼ିଓ, ଆପଣ ମୋତେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, bye bye.